ଚୈତ୍ର ମାସରେ ଓଡ଼ିଶାର ସମସ୍ତ ଶକ୍ତିପୀଠମାନଙ୍କରେ ଚୈତ୍ର ଯାତ୍ରା ପାଇଁ ସଜବାଜ ହେଉଥିବା ବେଳେ ଏକ ଶକ୍ତିପୀଠରେ ଯାତ୍ରା ପୂର୍ବରୁ କୁରେଇଶୁଣୀ ମାଣିକେଶ୍ୱରୀ ମୂର୍ତ୍ତିକୁ ଭାଙ୍ଗି ଖଣ୍ଡ ବିଖଣ୍ଡିତ କରିଛନ୍ତି ବିଧର୍ମୀମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ କେଶରାରେ ପୂଜା ମାଙ୍କ ଶକ୍ତିପୀଠରେ। ଏ ପୀଠଟି ବହୁ ବର୍ଷ ପୂର୍ବରୁ ବଡ଼ଗଡ଼ ରାଜାଙ୍କ ସମୟରୁ ମା କୁରେଇଶୁଣୀ ଓ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ। ଏ ଦଶହରା ଏବଂ ଦଶହରା ସମୟରେ ମାଙ୍କୁ ପୂଜାର୍ଚ୍ଚନା କରି ଆସୁଛନ୍ତି କେଶରା ଗାଁ ଅଞ୍ଚଳବାସୀ। ଏଠାରେ ଦନ୍ତାଳ ଝାମି ଯାତ୍ରା ଭଳି ଅନେକ ପର୍ବ ପାଳନ ହୋଇ ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କେଶରା ଗ୍ରାମରେ ଚଳିତ ମାସ ଚୈତ୍ର ଯାତ୍ରା ପୂର୍ବରୁ କୌଣସି ଅଜଣା ବିଧର୍ମୀମାନେ ମାଙ୍କ ପ୍ରତିମାକୁ ଭାଙ୍ଗି ଚୁରମାର କରି ଖଣ୍ଡ ବିଖଣ୍ଡିତ କରି ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ସେଠାକାର ହିନ୍ଦୁ ଧର୍ମୀଙ୍କ ମନରେ କୁଠାରାଘାତ ହୋଇଥିବାରୁ ସେମାନେ ଦୁଃଖିତ। ବାରମ୍ବାର ଏ ଅଞ୍ଚଳରେ ହିନ୍ଦୁ ଧର୍ମ ଉପରେ କୌଣସି ନା କୌଣସି ପ୍ରକାର ଆଘାତ ହେଉଥିବାରୁ ସରକାରଙ୍କୁ ନିବେଦନ କରିଛନ୍ତି ସୁରକ୍ଷିତ ଅଞ୍ଚଳ ଗଠନ କରିବା ପାଇଁ ଏବଂ ଆଇନର ଆଶ୍ରୟ ନେଇ ଅଜଣା ଆତତାୟୀଙ୍କୁ ଧରିବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି କେଶରାବାସୀ। ବାପ, ଏଇଟା ହେଉଛି ଆମର ବ୍ରିଟିଶ ଅମଳରୁ ଆମର ଗୋସାଇଁ ବାପା, ପଡ଼ି ଗୋସାଇଁ ବାପା ମାନେ ପୂଜା କରି କରି ଆସୁଥିଲେ। ତାପରେ ଆଉ ଯେତିକ ଯେଉଁ ଆମର ଜାଗର ଆସିଲା, ସେଇଠୁ ଦେଖିବାକୁ ଆସିଲୁ। ବର୍ଷକୁ ବର୍ଷ ତ ଆମର ଏଠି ପୂଜା ଦୁଇଥର ଦିଆହେଉଛି। ହେଲେ କେଉଁ ମାସରେ ଆମର ଆଗ ପୂଜା ହେଉଛି ଦନ୍ତାଳ ମଙ୍ଗଳବାର। ଏଇ ସ୍ତରରେ ଆଉ ସଫାସୁତୁରା କରିବା, ତାପରେ କେଉଁ ଶ୍ରେଣୀଶାଳ ଭାଗିଛି କି ଶ୍ରେଣୀଶାଳ ଅଛି କି ଠାକୁର ଭଲରେ ସେଠି ଜାଗ୍ରତ ହେଇକି ଅଛନ୍ତି କି ବୋଲିକି ଦେଖିବାକୁ ଆସିଲୁ। ସଫାସୁତୁରା କରି ଯାଇଥାନ୍ତୁ। ତାପରେ ଦେଖିଲାକୁ ଏଠିର ଠାକୁର ନାହିଁ, ଖୋଳାଖୋଳି କରିଦେଇକି ଯୁଆଡ଼େ ଫିଙ୍ଗା ଫିଙ୍ଗି କରିଦେଇଛି। ହେଲେ ଏଇଟା କିଏ ଖୋଳିଲା, କିଏ ଖୋଳିଲା ବୋଲିକି ଆମେ ଆଉ କଳକଚାକୁ ଧାଇଁଲୁ ନାହିଁ। ଆସିକି ଏନୁକାର କଲୁ, ଗାଁରେ ବସିଲୁ। ବସିକି ସମସ୍ତେ ଆମର ଠାକୁର ଆଉ କିଏ ଖୋଳି ନେଇଯାଇଛି, କିଏ ଫୋପାଡ଼ ଫୋପାଡ଼ି କରିଦେଇଛି, ସେ ଦେଖିବା। ତାପରେ ଆମେ ଯେଉଁ ଉପର ମହଲାକୁ ଯିବା, ଭଲ ମନ୍ଦ ବିଷୟବସ୍ତୁ ଆଜି ଥାନା ଅଛି, କୋର୍ଟ ଅଛି, ତାପରେ ସାମ୍ବାଦିକ ଅଛି, ଏଗୁଡ଼ା ଜଣାଜଣି କଲେ ଏକା ଆମେ ଆଗକୁ ଯାଇ ବଢ଼ିପାରିବା। ଆଉ କାହା ସହିତ ଆମେ ଝଗଡ଼ା କରିବା ଦରକାର ନାହିଁ ବୋଲିକି ଭାବିକି ଆସିଲୁ। ସେଠି ଆପଣଙ୍କ ପାଖକୁ ଗଲେ ବି ପହଞ୍ଚିଲେ ପିଲା ଯାକ। ତାପରେ ମୋର ଦେହ ପା ସୁସ୍ଥ ନଥିବାକୁ ଗଲେ ମୁଁ ଆସିଥାନ୍ତି। ତାପରେ ଆଉ କ'ଣ ବିଷୟ ଜାଣିବୁ? ଆମର ତ ଯଦି ପୂର୍ବାପୁରୁଷରୁ ଯେଉଁ ଏତିକି ଯେଉଁ ନଷ୍ଟି କରିଦେଲେ, ତାଙ୍କେ ଯୋଗ୍ୟତା ହେବିନି। କିନ୍ତୁ ଆମର ଏଇ ଠାକୁରକୁ କି ତାଙ୍କର କ'ଣ ଦୋଷ କରିଥିଲେ? ଆମେ ସିନା ଭୁଲ କଲୁ କି ନହେଲେ ଭଲ କଲୁ କି ଆମକୁ ଚାରି କଥା କହିଥାନ୍ତେ। ଯେଉଁ ଯେତିକ ଯେଉଁ ଅପଦସ୍ଥ କରିଦେଲେ, ଏଇଟାକୁ ଆମ ଆତ୍ମା କାନ୍ଦୁଛି। ଆଉ ଆର କୈପଥ ନ ମିଳିଲା ପର୍ଯ୍ୟନ୍ତ ଆମେ ଆର କୌଣସି ଆମେ ଲୁଡ଼ା ବ୍ରତ କରିବୁନି। ଆଉ ଯେତେବେଳେ ସରିବ, ଆର ଲୁଡ଼ା ବ୍ରତ କରିବୁ। ଏତିକି କହିକି ମୋର ବ୍ୟକ୍ତି ବନ୍ଦ କରୁଛି। ମୋ ନାଁ ମୋର ନାଁ ହେଉଛି ସାବିତ୍ରୀ ଦଳେଇ। ମୋର ଗାଁ ହେଉଛି କେଶରା। ଆମର ଜେଜେବାପା ପଣି ଜେଜେବାପା ଲଗେଇତରୁ ପୂର୍ବ ପୁରୁଷରୁ ଆମେ ଏଇଠି ଆଉ କୁରେଇଶୁଣୀ ଆଉ ଗଲେ ମାଣିକେଶ୍ୱରୀ ସ୍ଥାପନ କରିକି ବାପା ମାନେ ଜେଜେବାପା ମାନେ ଆମର ରଖିଥିଲେ। ଆଉ ହେଲେ ଆମେ ଏବେ ଆମର ଏଇ ଚୈତରାଇ ମଙ୍ଗଳବାର ହେଉଛି, ମାଳରେ ତ ଏଇଟା କୁହାଯାଏ। ଆଉ ଚୈତରାଇ ମଙ୍ଗଳବାର ଆମର ହବ ବୋଲିକିରି ଗାଁରେ ମିଟିଂ ପତ୍ର ସବୁ କରିକିରି ଆମେ ଚାନ୍ଦା ତୋଳା କରିକି ସବୁ ପ୍ରତ୍ୟେକ ବର୍ଷ ଆମେ ପୂଜା ବିଧି କରୁଛୁ ହିନ୍ଦୁ ଧର୍ମରେ। ହେଲେ ଆମେ ଏଇଠି ଆଉ ଥରେ ପିଲାମାନେ ଆମର କି ଝାଡ଼ା ହେଇଥିଲେ କି ପାଣି ହେଇଥିଲେ କିରି, ଆମର ଏ ପିଲାମାନେ ସବୁ ଆଇକିରି ବୁଲି କରିକିରି ଦେଖିକି ଯାଇକିରି କହିଲେ ଯେ ଆଉ ଆମର ସେଇଠି ଆମର ଯେଉଁ ମହାପୁରୁଷକୁ ଆମେ ସବୁବେଳେ ଯାଉଥିଲେ, ପୂଜା ବିଧି କରୁଥିଲେ ଆମର ଜେଜେବାପା ମାନେ ବାପା ମାନେ ଆମର ଗାଁରେ ସମସ୍ତେ, ଆଉ ସେଇଟା କିଛି ନାହିଁ, ସବୁ ଖୋଳିକିରି ଉପାଡ଼ିକିରି କିଏ ଫିଙ୍ଗି ଦେଇଛି। ଫିଙ୍ଗି ଦେବା ହେତୁ ଆଉ ଆମେ ଦେଖିକିରି ଆଇଲୁ, ତମକୁ କହୁଛୁ ବୋଲି ଗାଁରେ ସବୁ କୁହାକୁହି କଲେ ପିଲାମାନେ। କହିଲୁ କି ସବୁ ଗାଁରେ ରାତାରାତି ମା ବାପା ସମସ୍ତେ ଆସିକିରି ଦେଖିଲୁ। ଦେଖିଲା ଭିତରେ ଖୋଳିକିରି ଖଣ୍ଡ ଖଣ୍ଡ କରିକି ଭାଙ୍ଗି ଦେଇକିରି ଯୁଆଡ଼େ ସିଆଡ଼େ ଫେଗାଡ଼ି ଦେଇଛନ୍ତି, ବନ୍ଧରେ ନେଇକିରି ପକେଇ ଦେଇଛନ୍ତି। ଆଉ ସେଥିପାଇଁ ବୋଲିକିରି ଆମେ ଗାଁରେ ଆଉ ଥରେ ମିଟିଂ ପତ୍ର କଲୁ। ମିଟିଂ ପତ୍ର କରିକି ବାପା ମା ସମସ୍ତେ ବସିକିରି ବଡ଼ ଦୁଃଖିତରେ ଅଛୁ। କ'ଣ ହବ, କ'ଣ କଲେ ଏଇଟା ହବ? ଆମର ଗାଁରେ ଆଉ ଶାନ୍ତି ପାଇଁ ବୋଲିକିରି ଆମେ କରିବାକୁ ଗଲାବେଳେ ଅଶାନ୍ତି ହେଉଛି ଗାଁରେ ଆମର। କ'ଣ ହବ କ'ଣ ନାହିଁ ବୋଲି ଚିନ୍ତା କରିକିରି ଆଉ ଏସବୁ ଆମେ ରାତର ମିଟିଂ କଲୁ। ମିଟିଂ କଲା ପରେ ସମସ୍ତେ ଆଉ ଥରେ କଥା ହେଇକି ନା ଏଇଟା ଆଉ ଆମେ ଯେକୌଣସି ଇଏକୁ ଜଣେଇଲେ ଏକା ଆମର ଏଇଟା କେଉଁଠି ହଜିଛି, କେଉଁଠି ଖୋଜିଛି, କିଏ ଏଇଟା କରିଛି, କି ଧର୍ମରେ ଏଇଟା କରିଛି କି ବିଧର୍ମୀ କରିଛି, କ'ଣ ହେଇଛି ଗୋଟେ ଏଇଟା, ଆଉ ଆପଣମାନେ ଖୋଜିବେ କି କ'ଣ କରିବେ କି ଆମେ ସେଇଟାକୁ କହୁଛୁ। ହେଲେ ଆଉ ଆଜ୍ଞା, ଇଏ ହେଉଛି ଆଦ୍ୟଶକ୍ତି ମାତା। ଆଦ୍ୟଶକ୍ତି ମାତା ଆମର ପଣି ଗୋସ୍ୱାମୀ ବାପା କାଳରୁ ଏ ଗାଁ ଯେଉଁ ଦିନ ଠାରୁ ବସିଲା, ସେଇ ଦିନଠୁ ସେବା କରି କରି ଆସୁଛୁ। ହେଲେ ବର୍ଷକୁ ଥରେ ବଡ଼ ଉତ୍ସବ କରାହେଉଛି ଚୈତ୍ର ମାସରେ, ଆଉ ପ୍ରତି ମାସରେ କିଛି ଭୋଗ ରାଗ ଦେଇକରି ସେବା ଚାଲିଛି। ଏଇଭଳିଆ କରି ଆସୁଛୁ ଆଜ୍ଞା। ରାଜା ରାଜୁଡ଼ା ସମୟରେ ମଧ୍ୟ ଆମେ ବହୁତ ପରିଶ୍ରମ ପଡ଼ିକି ରାଜା ରାଜୁଡ଼ାଙ୍କ ଠାରୁ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କରିକି ବଞ୍ଚିକି ଆସିଛୁ ମାଆଙ୍କର ଆଶୀର୍ବାଦରୁ। ଏଇଭଳି ଯଦି ଆମର କାଲି ସକାଳୁ ଆମେ କିଛି ପୀଠ ଯାତ୍ରା କରିବା ପାଇଁ ଚାହୁଁଥିଲୁ, ଆସିକି ଦେଖିଲା ବେଳକୁ ଏସବୁ ଭଙ୍ଗା କରିକି ଆମ ନାନା ପ୍ରକାର ଆଲରା କରିକି ରଖୁଛନ୍ତି। ହେଲେ ଏଇଟାର କାରଣ କ'ଣ କି ଆମେ ବୁଝିପାରୁନୁ, କି ହିସାବାଦୀ ଲୋକ କି କପଟି ଲୋକ କି ଖ୍ରୀଷ୍ଟିଆନ ଲୋକ କୌଣସି। ହେଲେ ତା ଆଗରୁ ଗୋଟେ କଥା ହେଇଛି କ'ଣ ନା, ଆମର ଜଗାଳି ବୋଲିକି ଥାଏ ଆଗରେ ବ୍ରିଟିଶ ସମୟରେ, ରାଜା ରାଜୁଡ଼ା ସମୟରେ। ସେ ଜଗାଳି ଉପଭୋଗ କର୍ମ ଗୁଡ଼ାକ ଗାଁର ଯାହା କିଛି ଡାକରା ହାକରା ବାଦ୍ୟ ବାଜନା ଏମିତି କରୁଥାଏ, ସେ ଦୁଇଟା ବାର ଦିଆ ହେଇଥିଲା। ହେଲେ ସିଏ ମରିଗଲା, ତାଙ୍କର କିଏ ନାହିଁ। ସେ ଦୁଇ ବାର ପଡ଼ିଆ ପଡ଼ିକିରି ଆମର ଫାଇନାଲ୍ ପଦାରେ ଆମ ଗାଁ ମୌଜା ଇଏରେ ରହିଲା। ୟା ଭିତରେ ଏ ଯେଉଁ ଖ୍ରୀଷ୍ଟିଆନ ଲୋକ ଗୁଡ଼ାକ ତାକୁ ଭୋଗ କରୁଥିଲେ ଆଜକୁ 5-7 ବର୍ଷ ହେଲାଣି। ଏମିତି ହଉ ହଉ ସେଇଠି ଇଟା ନେଇକି ଜମା କଲେ, କି ଗିର୍ଜା ଟେକିବା ପାଇଁ କି ଘର ଟେକିବା ପାଇଁ। ଆମେ ସେଇଟା ଦେଖିଲୁ, ଦେଖିବା ପାଇଁ ନା ଶୁଣିଲୁ ଯେ ଗିର୍ଜା କରିବା ପାଇଁ। ଆମେ ଏଇଠି ଗିର୍ଜା କରିବା ପାଇଁ ଦିଆହେଇନି। ଆମର ଜଗାଳି ତ ମଲା, ସବୁ ହେଲା, ଆମର ଜମି ଭୂମି ଆମେ ଇଏ କରିବୁ। ଏବେ ଆମେ ନିଜେ ଡାକ ହାକ ହେଇକିରି ଆମେ ଯାହା ଜଗାଳି ପରିଶ୍ରମ କରୁଥିଲା, ସେଇ ପରିଶ୍ରମଟା ଆମେ ନିଜେ କରୁଛୁ। ଆଉ ଏଇଭଳି ସ୍ତରରେ ତଳ ଦିନ ରବିବାର ଦିନର ଘଟଣା ଏଇଟା। ଏଇଭଳି 2 ଦିନ ଅଟିଗଲା, 2 ଦିନ ବିତିଗଲା, ଆଜି ଦେଖାଇଲା ବେଳକୁ ଏ ପରିସ୍ଥିତି। ତେଣୁ ନା ଏଇଟା ସବୁ ନ ଜଣେଇଲେ ହେବନି, ଆମେ ସମସ୍ତଙ୍କୁ କିଛି ଜଣେଇବାକୁ ପଡ଼ିବ। ଆମର ଯାହା କିଛି ତ ଆଉ ଥାନା ଅଛି ନା ଆମର ସୁରକ୍ଷାକାରୀ, ତେଣୁ ତାଙ୍କୁ ସାମ୍ବାଦିକମାନଙ୍କୁ କିଛି ଡକରା ହାକରା କରିକି ଆଉ ତଦନ୍ତ ନେଇକିରି ସେଠି ଆମେ ଗାଁରେ ଯାକ ଆସିକିରି ବସିଛୁ। ଏଇ ନୀତିରେ ଆମେ ଚାଲିଥିଲୁ ଆଜ୍ଞା। ମୋ ନାଁ ହେଉଛି ତିନିନାଥ ନାୟକ, ଗ୍ରାମ କେଶରା, ମାଣିକଶ୍ରୀ ମନ୍ଦିର ସେବକ। ଆଉ ଦେଖନ୍ତୁ, ଏ ଜିନିଷଟା ଆମେ ତ ଏଇ ଜିନିଷ କରି କରି ଆସିନୁ, ଆମ ପିତୃ ପିତା ବାପା ମାନେ ସବୁ କରି କରି ଆସୁଥିଲେ। ତାଙ୍କେ ଯେତେବେଳେ ଦେହ ଇଏ ହେଇଗଲେ, ତାପରେ ମରିଗଲେ, ସେତେବେଳେ ଆମେ ସେ ପୂଜା ବିଧିର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।